ଚାଷୀଙ୍କ ଠାରୁ ସରକାର ଧାନ କିଣୁନଥିବା ପ୍ରତିବାଦରେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ଚାଷୀ। ଏ ନେଇ ରେମୁଣା ବ୍ଲକ ବରୁଣ ସିଂ ସେବା ସମବାୟ ସମିତି ଅଧୀନରେ ଥିବା ଶତାଧିକ ଚାଷୀମାନେ ବୁଧବାର ଦିନ ସମିତି ନିକଟରେ ଆଲୋଚନା କରି ଏହି ନିଷ୍ପତ୍ତି ନେଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ 6 ମାସ ଧରି ଚାଷ କାମରେ ଅକ୍ଳାନ୍ତ ପରିଶ୍ରମ କରି ଧାନ ଅମଳ କଲେ, ମାତ୍ର ଧାନ ବିକିବା ପାଇଁ 3 ମାସ ଧରି ସମିତିକୁ ଦୌଡ଼ିଲେ। ଏ ନେଇ ଏକାଧିକ ଥର ଜିଲ୍ଲାପାଳଙ୍କ ନିକଟରେ ସେମାନଙ୍କର ଦୁଃଖ ଜଣାଇଥିଲେ ମଧ୍ୟ ସେମାନଙ୍କ ଦାବି ପ୍ରତି ଦୃଷ୍ଟି ଦିଆ ନଯିବାରୁ ବାଧ୍ୟ ହୋଇ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ। ତେଣୁ ମାର୍ଚ୍ଚ 8 ତାରିଖ ଶୁକ୍ରବାର ଦିନ ଧାନ ନେଇ ସେମାନେ ରାଜପଥ ଉପରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଦୀର୍ଘ ଦିନ ଧରି ଡିସେମ୍ବର ମାସରୁ ଧାନ କିଣା ଆରମ୍ଭ ହୋଇଥିଲେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ଆମକୁ ପର୍ଯ୍ୟାପ୍ତ ପରିମାଣର ଟାର୍ଗେଟ ଦେଇନାହାନ୍ତି, ଯାହାଦ୍ୱାରା ଚାଷୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆମ ପାଖକୁ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ପାଖକୁ ଦୌଡ଼ି ଦୌଡ଼ିକି ଆମର ଚାଷୀମାନେ ନୟାନ୍ତ ହୋଇପଡ଼ିଲେଣି, ଚାଷୀ ବିକ୍ଷୋଭ କରିବା ପାଇଁ ବାଧ୍ୟ ହେଉଛନ୍ତି। ବାଲେଶ୍ୱର ଜିଲ୍ଲାରେ ଯେତେବେଳେ 35 ଲକ୍ଷ ସରପ୍ଲସ୍ ଏମାଉଣ୍ଟ, ତା ଭିତରୁ ଆମକୁ ସରକାର ଦେଇଛନ୍ତି 19 ଲକ୍ଷ କିଣିବା ପାଇଁ, ଅତଏବ 66%। ସେ ଜାଗାରେ ଆମ ବରୁଣ ସିଂ ପଞ୍ଚାୟତର ମାତ୍ର 25% ଧାନ ଆଜି ପର୍ଯ୍ୟନ୍ତ କିଣିବା ପାଇଁ ସରକାର ଟାର୍ଗେଟ ଦେଇଛନ୍ତି। ଆଉ ଏ ବାବଦର ଚାଷୀମାନଙ୍କୁ ମୁଁ ସଚେତନ କରାଇଛି, ସେଥିପାଇଁ 8 ତାରିଖ ଦିନ ରାଜରାସ୍ତାରେ ଆମେ ସମସ୍ତେ ଧାନ ନେଇ ଚାଷୀ ବସିବା, ଯେତେ ପର୍ଯ୍ୟନ୍ତ ଆମକୁ ସରକାରଙ୍କ ଲକ୍ଷ୍ୟ ଅନୁସାରେ ଟାର୍ଗେଟ ନ ଦିଆଯିବ ସେତେ ପର୍ଯ୍ୟନ୍ତ ଆମେ ରାସ୍ତାରୁ ଉଠିବା ନାହିଁ, ଏବଂ ଯେଉଁ ଧାନ ଯାଇଥିବ ସରକାର ସେଇଠୁ କିଣିବେ, ତାପରେ ଯାଇକି ଆମେ ରାଜରାସ୍ତାରୁ ଉଠିବୁ।